ना कृष्णचंद्र महाराणा पंचायत बलरामपुर ବର୍ତ୍ତମାନ କ'ଣ ତିନି ଦଳକୁ ନେଇକି ଜୋରସୋର ଚାଲିଛି ରଣନୀତି ଆପଣ କାହାକୁ ଉପଯୁକ୍ତ ପ୍ରାର୍ଥୀ उपयुक्त पार्टी तो मुझे जगह को आई ना है କିଏ हाँ କୋଉଠି ଭୋଟ ଦେବେ मु तो नवीन बाबू ठीक कथा मोर ନବୀନ ବାବୁ କାହିଁ ଦେବେ କ'ଣ ଆପଣଙ୍କର କରିଛନ୍ତି से बहु उपकार करम है ହଁ କ'ଣ କରିଛନ୍ତି କ'ଣ କରିଛନ୍ତି कौन कर सठिक एत कहीपर ना कि जहाँ एत साहय कर ଭତ୍ତା ପାଉଛନ୍ତି हाँ ଭତ୍ତା ପାଉଛନ୍ତି हाँ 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 ବୟସ କେତେ ହେଲାଣି बयस मत 78 हो ମୋ ନାଁ ନଗେନ୍ଦ୍ରନାଥ ସେଠୀ ଆମ ଘର ବାଇଜଙ୍ଗା ଆଜ୍ଞା ବର୍ତ୍ତମାନ ଜୋର ରଣନୀତି ଚାଲିଛି କଂଗ୍ରେସ ବିଜେପି ବିଜେଡି ଆପଣ ଆଜ୍ଞା ଆମର ଉପଯୁକ୍ତ ପ୍ରାର୍ଥୀଟା ଆମର ମୁଦୁଲି ବାବୁ ଅଛନ୍ତି ବା ନବୀନ ବାବୁ ଆଉ କିଏ କେତେ ପ୍ରାୟ କହୁଛନ୍ତି ଆମେ ସବୁ ଭୁଲିବୁ କ'ଣ କେଉଁଠି ଭୁଲିବୁ ନାହିଁ ଆମେ ଦେଇ ଯାଇଛୁ ଆରେ ଶଙ୍ଖକୁ ଦେବୁ ଦେବୁ ମୁଁ ଉପକୃତ କି ଯାହା ମୁଁ ଚାକିରି କରିଥିଲି ମୋର ପେନ୍ସନ୍ ପାଉଛି ମୁଁ କିଛି ପାଇନାହିଁ ସତ କଥା ବାପା ମୁଁ କହୁଛି ମୁଁ ଇଲେକ୍ଟ୍ରିକ୍ ଚାକିରି କରିଥିଲି ବର୍ତ୍ତମାନ 30,000 ଖଣ୍ଡେ ପେନ୍ସନ୍ ପାଉଛି ନାଇଁ ନାଇଁ ଆମେ ଦେଖୁଛୁ ଆମ ପାଇଁ ତା ପାଇଁ ଆମେ ଉପକୃତ ହେଇଛୁ ତେଣୁକରି ଆମେ ତାକୁ ବାଛିଛୁ କହୁଛନ୍ତି ତ ଆଉ କହୁଛନ୍ତି ସମସ୍ତେ କିନ୍ତୁ ଆମେ ଯାଉ ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା ଆମେ ସକତ ବୁଝୁ ନବୀନ ପଟ୍ଟନାୟକ ଆମର ଅଛନ୍ତି ହଁ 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 ନବୀନ ବାବୁ ଦେବ ଭାଇ ଆମ ଆମ ଏ ପଞ୍ଚାୟତ ହଁ ହଁ କ'ଣ କହିଲ ଆମେ ଯିଏ ଯାହା ଦଉଛି ଆମେ ସେ ତାକୁ ଦେବୁ ଏବେ ବା ଜନତା ଆଉ ଆମର ବିଜୁ ବାବୁ ହଁ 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 ଯିଏ ହଉ ନା ଶଙ୍କର ଦିଆହବ ନା ପଦୁଅ ଦିଆହବ ଶଙ୍କର ଦିଆହବ ସବୁ ହଁ